1937 ଭାରତ ପାଇଁ ଥିଲା କଲରଫୁଲ ଇୟର କାରଣ ପୂର୍ବରୁ ଚାଲି ଆସିଥିବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଯୁଗର ଅନ୍ତ ଘଟାଏ। 1937ରେ ଭାରତରେ ଏଣ୍ଟ୍ରି ମାରିଥିଲା କଲର ଫିଲ୍ମ ଆଉ ଭାରତର ଫାଷ୍ଟ କଲର ଫିଲ୍ମ ଥିଲା କିଷାନ କନ୍ୟା ଯାହାକୁ ନିର୍ଦ୍ଦେଶନା ଦେଇଥିଲେ ମୋତି ଗିଡ଼ବାନୀ। କିନ୍ତୁ ବାସ୍ତବରେ 1933ରେ ରିଲିଜ୍ ହୋଇଥିବା ଫିଲ୍ମ ଶରାଦ୍ର ହିଁ ଭାରତର ପ୍ରଥମ କଲର ଫିଲ୍ମ ହେବାର ଥିଲା। ତେବେ ଡିରେକ୍ଟର ଭି ଶାନ୍ତାରାମ ନିଜର ଏହି ଫିଲ୍ମକୁ କଲରରେ ରିଲିଜ୍ କରିବାକୁ ଉଦ୍ୟମ କରିଥିଲେ। ଫିଲ୍ମର ପ୍ରିଣ୍ଟ ଜର୍ମାନୀ ପର୍ଯ୍ୟନ୍ତ ବି ନେଇଥିଲେ କିନ୍ତୁ ସବୁ ପ୍ରଚେଷ୍ଟା ଫେଲ୍ ମାରିଥିଲା ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହିଁ ଫିଲ୍ମକୁ ରିଲିଜ୍ କରିବାକୁ ପଡ଼ିଥିଲା। ଫଳରେ ଫିଲ୍ମ ଶରାଦ୍ରୀ ଭାରତର ପ୍ରଥମ କଲର ଫିଲ୍ମ ହେବାରୁ ବଞ୍ଚିତ ହେଲା। ଆଉ 1937ରେ ପ୍ରଡ୍ୟୁସର ଅର୍ଦେଶିର ଇରାନୀ ଫିଲ୍ମ କିଷାନ କନ୍ୟାକୁ କଲରରେ ରିଲିଜ୍ କରି ଚାର ଚାନ୍ଦ ଲଗାଇଦେଲେ। ଭାରତୀୟ ଦର୍ଶକ ଦେଖିଲେ ରଙ୍ଗୀନ ଫିଲ୍ମ।